ଦେଖନ୍ତୁ ମୁଁ ଆଜି ଗୋଟେ ବରକୋଳି ବାଡ଼ରେ ଅଛି। ଇଂରାଜୀରେ ୟାକୁ କହୁଛନ୍ତି ଏପୁଲ ବେରି। ଏ ବରକୋଳି ଦେଖନ୍ତୁ କେମିତି ଫଳ ଧରିଛି। ଇଏ ପ୍ରଥମ ବର୍ଷ ଆଉ ଏ ମୋ ନିଜ ଗାଁରେ ଚାଷ ହେଇଛି। ଦେଖନ୍ତୁ ଏତେ ସୁନ୍ଦର ଫଳ ଧରିଛି। ଇଏ ମାର୍କେଟ ରେଟ୍ ଏବେ 100 ଟଙ୍କା ଅଛି ଆଉ ଏ ବାଡ଼ରେ 60 ଟଙ୍କାରେ ବିକୁଛନ୍ତି। ଇଏ ହେଉଛି 8 ମାସର ଗଛ। 8 ମାସର ଗଛରେ କେତେ ଫଳ ଧରିଛି ଦେଖନ୍ତୁ।